ଭଲରେ ଅଛନ୍ତି। ଭୁବନେଶ୍ୱରରୁ ମଧ୍ୟ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସକ୍ରିପ୍ସନକୁ। ମ୍ୟାଡାମ କ'ଣ ପ୍ରଶ୍ନ ରହିଛି? ହଁ ହଁ ମ୍ୟାଡାମ ଟିକେ ଅନୁରୋଧ କରିବି ଯେ ଆପଣ କଲ୍ କରିବା ସମୟରେ ଦୟାକରି ଟିକେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ବିଶେଷ କରି ଆପଣ ଫୋନ୍ ଯୋଗେ ହିଁ କଥାବାର୍ତ୍ତା ହୁଅନ୍ତୁ। ହୁଏତ ଆପଣ ଆମ କଥା କ୍ଲିଅରଲି ଶୁଣିପାରିବେ ଏବଂ ଆମେ ଆପଣଙ୍କ କଥା ଶୁଣିପାରିବୁ। କ'ଣ ପ୍ରଶ୍ନ ରହିଛି ମ୍ୟାଡାମ? ଆଜ୍ଞା, ଆକ୍ଚୁଆଲି ମୋର ବ୍ଲଡ୍ ପ୍ରେସର ବର୍ତ୍ତମାନ ଦେଖିଲିଣି ପ୍ରାୟ 6 ମାସ 8 ମାସ ହେଲାଣି 150/90 ରହୁଛି। ଟିକେ ଅପ୍ ଡାଉନ୍ ରହୁଛି ବଟ୍ ବେଶୀ ତଳକୁ ତ ଯାଉନି। 6 ମାସ ତଳେ ଆକ୍ଚୁଆଲି ମୋର TLH ବେସ୍ ଓ ସର୍ଜରୀ ଗୋଟେ ହେଇଛି। ବର୍ତ୍ତମାନ ମୋର ଆକ୍ଚୁଆଲି ଟେଣ୍ଡନଟା ବହୁତ ପେନ୍ ହେଉଛି। ଆମ ଅର୍ଥୋପେଡିକ ମଧ୍ୟ ଦେଖେଇଥିଲି, ସେଟା ରାପଚର କରିଛି। ତ ଏସବୁ କ'ଣ ଇଣ୍ଟରଲିଙ୍କ, ଆମେ କେମିତି ଏଥିରୁ ମୁକ୍ତ ପାଇବି? ଓକେ ମ୍ୟାଡାମ, ତାଙ୍କର ପ୍ରୋବ୍ଲେମ 150/90 ରହୁଛି ତାଙ୍କର, ତ କମୁ ନାହିଁ। ତ ଗୋଟେ ଜିନିଷ ଅଛି, ବ୍ଲଡ୍ ପ୍ରେସର ଆପଣଙ୍କର ଏଇଟା କେତେ ଥର ଆପଣ ବାରମ୍ବାର ରିଡିଂ ନେଇଛନ୍ତି? ତଥାପି ଆପଣ ବହୁତ ଥର ରିଡିଂ ନେଇଛନ୍ତି, ଏଇଟା ଆପଣ ଡେଲି ନେଉଛନ୍ତି? ତ ପ୍ରଥମ ଜିନିଷ ଆପଣ ଟିକେ ଲୁଣ କମେଇ ଦିଅନ୍ତୁ ପ୍ରଥମେ ଖାଦ୍ୟରେ, ଠିକ ଅଛି? ପ୍ରଥମେ ଦେଖନ୍ତୁ ଯେମିତି ଆମର ଲୁଣ କମେଇକି ସଲ୍ଟ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ଆମେ କହୁ ସେ ଜିନିଷଟାକୁ, ଠିକ ଅଛି? ଆପଣ ପ୍ରଥମେ ଲୁଣ କମାନ୍ତୁ, ତାପରେ ଆଉ ଥରେ BP ଚେକ୍ କରନ୍ତୁ। ଆଉ ଅଗର ଫିର୍ ବି ଆପଣଙ୍କର ବ୍ଲଡ୍ ପ୍ରେସର ଏମିତି ହିଁ କଣ୍ଟିନ୍ୟୁଅସ୍ଲି 5 ରିଡିଂସ ହାୟର ସାଇଡ଼ରେ ରହୁଛି, ତ ଫିର୍ ଆପଣଙ୍କୁ ବ୍ଲଡ୍ ପ୍ରେସର ମେଡ଼ିସିନ୍ ଜଲ୍ଦିରୁ ଜଲ୍ଦି ଆରମ୍ଭ କରିବା ହିଁ ବେଟର ଅଛି। କାହିଁକି ଆପଣଙ୍କର ଏବେ ଯେଉଁ ହିଷ୍ଟ୍ରେକ୍ଟମି ହେଇଛି, ମାନେ ଆପଣଙ୍କର ଆଉ ୟୁଟ୍ରେସ୍ର ଅପରେସନ୍ ହେଇଛି, ତ ଆପଣଙ୍କୁ ବେଶୀ ରିସ୍କ ରହିବ କିଛି ବି କାର୍ଡିଆକ୍ ଡିଜିଜ୍ ହେବା ପାଇଁ। ତ ସେଥିପାଇଁ ବ୍ଲଡ୍ ପ୍ରେସର ଔଷଧ ଆରମ୍ଭ କରିଦେଲେ ଆପଣ ବାକି ସବୁ ଯେଉଁ ରୋଗ ଅଛି ସେଇଠୁ ବି ପ୍ରୋଟେକ୍ଟେଡ଼ ରହିବେ। ନିଶ୍ଚିତ ଭାବରେ ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ମଧ୍ୟ ମ୍ୟାଡ଼ାମ ଆପଣ ସେଇ କଥା ସବୁ ମାନନ୍ତୁ ଏବଂ ଧନ୍ୟବାଦ ଜଣେଇବେ ଆପଣ ଆମକୁ କଲ୍ କରିଥିବାରୁ। ତ ମ୍ୟାଡ଼ାମ ଲୁଣ କଥା ଆପଣ କହୁଥିଲେ ଯେ ଲୁଣ ଟିକେ କମ୍ କରନ୍ତୁ, ତ ମ୍ୟାଡ଼ାମ ମୋ ପ୍ରଶ୍ନ ମୋତେ ଏହା ରହିବ ଯେ ସାଧାରଣତଃ ଡାକ୍ତରମାନେ ବି କୁହନ୍ତି ଯେ ଯେଉଁମାନଙ୍କର ହାଇ ବ୍ଲଡ୍ ପ୍ରେସର ରହୁଛି ସେମାନଙ୍କୁ ଲୁଣ ଟିକେ କମେଇ ଦେବା ପାଇଁ କୁହାଯାଏ, ତ ମ୍ୟାଡ଼ାମ ଲୁଣର କ୍ୱାଣ୍ଟିଟି କେତେ ରହିବା ଦରକାର ଖାଦ୍ୟରେ? ଲୁଣର କ୍ୱାଣ୍ଟିଟି ଏସ୍ଏଚ୍ କହିବା ଅଛି, ତ ମାନେ ଅଗର ଆମେ କ୍ୟାଲକୁଲେଟ୍ ହିସାବରେ କରିବା ତ ସବୁ ମାନେ ଯେଉଁ ମାନେ ଯେମିତି ବେଶୀ କାମ କରନ୍ତି ତାଙ୍କୁ ଦେହରୁ ଲୁଣ ଅଂଶ ବେଶୀ ଲସ୍ ହୁଏ, ଯେମିତି ଝାଳରେ ପଳେଇଯାଏ, ୟୁରିନ୍ରେ ପଳେଇଯାଏ। ତ ସେ ଏଇଟା ଖାଦ୍ୟ ଅନୁସାରେ ବାସ୍ ଏଇଟା ଆମେ କହୁ କି ଯେଉଁ ଖାଦ୍ୟରେ ଯେଉଁ ଲୁଣ ଅଛି ସେତିକି ରଖନ୍ତୁ, ଏକ୍ସଟ୍ରା ଲୁଣ ଯେଉଁ ନେଇକି ଖାଉଛନ୍ତି ଠିକ୍ ଅଛି ସେଇଟା ଏଭଏଡ଼ କରିବା ଅଛି। ଯେଉଁଟା ମାନେ ଟେଷ୍ଟ ଅନୁସାରେ ଟେଷ୍ଟ ହିସାବରେ ଯେଉଁଟା ଅଛି ଆପଣଙ୍କର ଲୁଣ ସେଇ ହିସାବରେ ୟୁଜ୍ କରନ୍ତୁ। ଅଧିକା ମାନେ ଯେଉଁ ଏକ୍ସଟ୍ରା ନେଉଛନ୍ତି ଲୁଣ ସେଇଟା ହିଁ ଟିକେ ଏଭଏଡ଼ କରିବା ଅଛି। ଆଉ ଯେମିତି ପିକଲ୍ ଯେଉଁ ଆଚାରରେ ବି ଏକ୍ସଟ୍ରା ଲୁଣ ଥାଏ ସେଇଟା ବି ଟିକେ ଏଭଏଡ଼ କରିବା ଅଛି। ବ୍ଲଡ୍ ପ୍ରେସର ହାଇ ଅଛି ଆଉ ବେଶୀ ଯେମିତି ଛଣା ଆଉ ଆପଣଙ୍କର ଜଙ୍କ୍ ଫୁଡ୍ ଯେଉଁ ହେଇଯାଇଛି ଆଜିକାଲି, ଯଦି ଲୋ ବ୍ଲଡ୍ ପ୍ରେସର ରହୁଛି ତାହେଲେ ଲୁଣର ମାନେ ଅଧିକା କରିବା ଦରକାର ନା ନାଇଁ ନର୍ମାଲ ଯେତିକି? ଲୋ ବ୍ଲଡ୍ ପ୍ରେସର, ପ୍ରଥମେ ଲୋ ବ୍ଲଡ୍ ପ୍ରେସର କ'ଣ, ଯେମିତି ପେସେଣ୍ଟ ଯାଉଛି କେଉଁ ଡକ୍ଟର ପାଖରେ ଆଉ ସେ କହୁଛନ୍ତି ଲୋ ବ୍ଲଡ୍ ପ୍ରେସର ଅଛି, ତ ପ୍ରଥମେ ବ୍ଲଡ୍ ପ୍ରେସର କେତେ ଅଛି? ବ୍ଲଡ୍ ପ୍ରେସର ଯେଉଁ ଅଛି ଆପଣଙ୍କ ଲୋ ବ୍ଲଡ୍ ପ୍ରେସର ଆମେ କେବେ କହୁ, ଯେବେ ସିଷ୍ଟଲିକ ଲେସ୍ ଦେନ୍ 100 ଆଉ ଡାଏଷ୍ଟଲିକ ଲେସ୍ ଦେନ୍ 60 ତେବେ ହିଁ ଆମେ ତାକୁ ଲୋ ବ୍ଲଡ୍ ପ୍ରେସର କହୁ। ଏବେ ଡିହାଇଡ୍ରେସନ ପାଇଁ ବି ଲୋ ବ୍ଲଡ୍ ପ୍ରେସର, ସେଥିପାଇଁ ପାଣିର ମାତ୍ରା ପାଣି ଭଲ କରି ପିଇବା ଅଛି। ଆଉ ତାପରେ ଓ ଆର୍ ଏସ୍ ପାଣି ପିଇଲେ ବି ଲୋ ବ୍ଲଡ୍ ପ୍ରେସର ଅଛି, ତାଙ୍କର ଓ ଆର୍ ଏସ୍ ପାଣି ପିଇଲେ ବି ତାଙ୍କର ବ୍ଲଡ୍ ପ୍ରେସରଟା ଫେର୍ ନର୍ମାଲ ହେଇଯିବ।